ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କ ଭିତରେ ଥିବା ସେଇ ଦିବ୍ୟ ଉର୍ଜାକୁ ପୁଣି ଥରେ ମୋର ହୃଦୟରୁ ପ୍ରଣାମ, ଅସୀମ ଧନ୍ୟବାଦ। ଆଜି ପୁଣି ଥରେ ଗୋଟେ ବହୁତ ବଢ଼ିଆ ସାମ୍ପୋ ବନେଇବା। ଆଉ ପୂର୍ବଥର ଭଳି ମୁଁ ଯେଉଁ ଯେଉଁ ସବୁ ନେଇଥିଲି ଇନଗ୍ରିଡ଼ିଏଣ୍ଟ, ଆଜି ମଧ୍ୟ ସେଇ ସବୁ ଜିନିଷ ନେଇଛି। ଅଁଳା, ରିଠା, ଶିକାକାଇ। ଏ ସାମ୍ପୋର ମେନ୍ ଜିନିଷ ହେଲା ଅଁଳା, ରିଠା, ଶିକାକାଇ, ମେଥି, କଳା ଜିରା ଆଉ ଭୃସଙ୍ଗ ପତ୍ର। ଆମର ଆମେ ଯାହାକୁ ସାଧାରଣତଃ ଭାବେ ଆମେ ବ୍ୟବହାର କରୁଛେ ୟାକୁ, ଆଉ ଆମର ବହୁତ ସହଜରେ ଏସବୁ ଜିନିଷ ମିଳିଯାଏ। ଆଉ କେମିକାଲ ଜିନିଷ ଆମେ ବହୁତ ସାରା ୟୁଜ୍ କରୁଛେ। ତାକୁ ୟୁଜ୍ କଲା ପରେ ଆମର କ'ଣ ହୁଏ ନା, ଆମ ବହୁତ ଦୁର୍ବଳ ହେଇଯାଏ, ଆମ ସ୍କାଲ୍ପ ବହୁତ ଦୁର୍ବଳ ହେଇଯାଏ, ୱିକ୍ ହେଇଯାଏ, ଆମର କେଶ ପ୍ରବଳ ମାତ୍ରାରେ ଝଡ଼େ। ଆଉ ନେଚର୍ରୁ ଯାହା ସବୁ ଆମର ମିଳୁଛି, ସେସବୁ ଜିନିଷ ଥରେ ବନେଇକି ଦେଖନ୍ତୁ ଆଉ ନିଶ୍ଚିନ୍ତ ଭାବେ ବିଶ୍ୱାସ କରନ୍ତୁ, ବହୁତ ମାତ୍ରାରେ ଆମର ଏଇଟା ଆମ କେଶକୁ ମଜବୁତ କରିବ, ବହୁତ ଜଲ୍ଦି କେଶ ବି ବଢ଼େଇବ। ଆଉ ଯଦି ଯେଉଁ ଜାଗାରେ କେଶ ସବୁ ଛିଣ୍ଡି ଯାଉଛି, ତାହା ମଧ୍ୟ ନୂଆ କେଶ ଆମର ସୃଷ୍ଟି ହେବ। ଆପଣମାନେ ନିଶ୍ଚିନ୍ତ ଲଗାନ୍ତୁ। ଦେଖନ୍ତୁ, ମୁଁ ଏଠି ଅଁଳା, ରିଠା, ଶିକାକାଇ, ରୋଜମେରୀ, ଯେତେ ସାରା ଆମର ଅଛି ସବୁ ଜଡ଼ିବୁଟି, ସେଇ ସବୁ ଜଡ଼ିବୁଟି ନେଇକିରି ମୁଁ ଏ ସାମ୍ପୋ ବନେଇଛି। ଆଉ ମୁଁ ଗୋଟେ ପାତ୍ରରେ ୟାକୁ ମାପିକି ନେଇଛି ଏଇଭଳି ଭାବରେ। ଅଁଳା, ରିଠା, ଶିକାକାଇ ୟାକୁ ପୁରା ସେମ୍ ପରିମାଣରେ ନେବା, ଆଉ ମେଥିକୁ ଆମେ ସେମ୍ ପରିମାଣରେ ନେଲେ ଚଳିବ। ଯଦି ବି ଟିକେ କମିଯିବ, ତଥାପି ବି ଚଳିବ। ଆଉ କଳା ଜିରା ମଧ୍ୟ ଟିକେ କମ୍ କରି ନେବା। ଏଠି ରୋଜମେରିକୁ ମୁଁ ନେଇଛି, ରୋଜମେରି ଲିଭ୍ସ ମୁଁ ସେମ୍ ପରିମାଣରେ ନେଇଛି। ଆଉ ରୋଜମେରିର ଗୋଟେ ସ୍ମେଲ୍ ଥାଏ, ବହୁତ ସୁନ୍ଦର ବାସ୍ନା। ମୁଁ ଏଥିରେ, ଏଇ ସାମ୍ପୋରେ ମୁଁ କିଛି ବି କେମିକାଲ ଜିନିଷ ୟୁଜ୍ କରିନି, ସବୁ ନ୍ୟାଚୁରାଲ୍ ଜିନିଷରେ କରିଛି। ରୋଜମେରିର ସ୍ମେଲ୍ ବହୁତ ବଢ଼ିଆ। ଆପଣ ଚାହାନ୍ତି ତ ଆମେ ଲବଙ୍ଗ ଆଉ ଯାହା ସବୁ ଆମର ସ୍ପାଇସିରେ ଯେତେ ସାରା ସ୍ମେଲ୍ ସବୁ ଭଲ ଅଛି, ତାକୁ ବି ଆମେ ପକାଇ ପାରିବା ଏଇ ସାମ୍ପୋରେ। କିଛି ନାହିଁ, ଆମେ ଯାହାକୁ ଖାଉଛେ ତାହା ଆମ କେଶର କିଛି ବି କ୍ଷତି କରିବନି। ତେଣୁକରି ଏଇଟା ମେନ୍ ଜିନିଷ ହେଲା, ଆର ମେନ୍ ଇନଗ୍ରିଡ଼ିଏଣ୍ଟ ହେଉଛି ଅଁଳା, ରିଠା, ଶିକାକାଇ। ରିଠାରେ ଆମର କେଶ ବହୁତ ଭଲସେ ସଫା ହେବ। ଆଉ ଏଠି ଆଲୋଭେରାକୁ ମୁଁ ନେଇଯାଇଛି। ଆଲୋଭେରାକୁ ଆଣି କିଛି ସମୟ ପାଣିରେ ରଖିଦେଇଛି, ଯାହାଫଳରେ ତାର ଯେଉଁ ଯେତେ ସବୁ ୟେଲୋ ୟେଲୋ ପାର୍ଟ ଅଛି ଆଉ ତା ସେ ସବୁକୁ ମୁଁ ବାହାର କରିଦେଇଛି। କିଛି ସମୟ ରଖିଲା ପରେ, ଆମର ଯେଉଁ ସାଧାରଣତଃ ଭାବେ ଆମେ ସିଧା ଗଛରୁ କାଟିକି ଆଣିକି ଆଲୋଭେରା କେଶରେ କି ମୁହଁରେ ଲଗେଇଲେ ତାହା କୁଣ୍ଡେଇ ହୁଏ, କିନ୍ତୁ ଆମେ ଯଦି ଆକୁ କିଛି ସମୟ ପାଣିରେ ରଖିଦେବା, ତାର ୟେଲୋ ପାର୍ଟ ସବୁ ବାହାରି ପଡ଼ିବ ଆଉ ସେ ଆମର କିଛି କ୍ଷତି କରିବ ନାହିଁ। ଆଉ ଏଠି ମୁଁ ନିମପତ୍ର, ଭୃସଙ୍ଗ ପତ୍ର ସବୁ ନେଇଛି। ଅଁଳା, ରିଠା, ଶିକାକାଇକୁ ମୁଁ ଗୋଟେ ରାତି ପୁରା ଭଲ ପାଣିରେ, ଯେଉଁ ପାଣି ଆମେ ପିଇବା ପାଇଁ ବ୍ୟବହାର କରୁଛେ, ସେଇ ପାଣିକୁ, ସେଇ ପାଣିରେ ମୁଁ ବତୁରେଇଥିଲି। ଆଉ ସେ ଗୋଟେ ରାତି ରଖିଲା ପରେ ସେ ଭଲସେ ଫୁଲି ଯାଇଛି। ଫୁଲିଗଲା ପରେ ମୁଁ ଆକୁ ଗ୍ୟାସ୍ରେ ବସେଇ ଦେଇଛି। ଗ୍ୟାସ୍ରେ ଏ 15-20 ମିନିଟ୍ ଫୁଟିଲା ପରେ, ପ୍ରଥମ ଥର ଆକୁ ତିନି, ଦୁଇ, ତିନି ଥର ଫୁଟେଇବେ। ଆଦିରେ ଯେତେ ଫୁଟେଇଲେ ବି ଆର ଯେ ଆର ଗୁଣ ସରିନଥାଏ। ସେମିତି ଆକୁ ଫୁଟେଇକି ପ୍ରଥମେ ଆର ଗୋଟେ ବ୍ରାଉନ୍ ଲିକ୍ୱିଡ଼ ବାହାରିବ। ସେସବୁ ବ୍ରାଉନ୍ ଲିକ୍ୱିଡ଼ଟାକୁ ଫାଷ୍ଟ ଟାଇମ୍ ବାହାର କରିଦେବା। ସେକେଣ୍ଡ ଥର ପୁଣି ସେଇ ପାଣି, ପୁଣି ଆମେ ସେଇଥିରେ ପୁଣି ପିଇବା ପାଣି, ଆମେ ଯେଉଁ ପାଣିକୁ ବ୍ୟବହାର କରୁଛେ ପିଇବା ପାଇଁ, ସେଇ ପରିଷ୍କାର ପାଣି। ଆମେ ସବୁବେଳେ ପରିଷ୍କାରକୁ ଲକ୍ଷ୍ୟ କରିବା। ଆମେ ଯେମିତି ଆମର ଏହାକୁ ତିଆରି କଲାବେଳେ ଆମେ ଯେମିତି କିଛି ବି ମାନେ ଜୀବାଣୁ ଯେମିତି ଆମ ହାତରେ କି ପାତ୍ରରେ କିମ୍ବା ପାଣିରେ ନଥାଏ, ସେଥିପ୍ରତି ଟିକେ ଧ୍ୟାନ ଦେବା। ଏଠି ମୁଁ ଆଲୋଭେରାର ଯେଉଁ କଣ୍ଟା ପାର୍ଟ ଅଛି, ତାକୁ ବି କାଢ଼ି ଦେଇଛି ଆଉ ସବୁକୁ ପକାଇ ଭଲସେ ଫୁଟେଇ ଦେଇଛି। ଫୁଟେଇ ଦେଲା ପରେ ତା ଦେହରୁ ଯେଉଁ ବ୍ରାଉନ୍ ଲିକ୍ୱିଡ଼ଟି ବାହାରିଛି, ସେଇ ବ୍ରାଉନ୍ ଲିକ୍ୱିଡ଼ଟାକୁ ମୁଁ ପ୍ରଥମେ ବାହାର କରିଦେଇଛି। ତାପରେ ପୁଣି ତଥାପି ଆମେ ଯେତେ ଆର ଦୁଇ ତିନି ଥର ଫୁଟେଇବା, କାରଣ ଆର ଔଷଧୀୟ ଗୁଣ କେବେ ବି ସରିନଥାଏ। ପ୍ରଥମେ ବାହାର କରିସାରିଲା ପରେ ଆମେ ସେକେଣ୍ଡ ଥର ପୁଣି ୟାକୁ ଫୁଟେଇବା। ଫୁଟେଇ ସାରିବା ପରେ, ଏଇଟା ପ୍ରଥମ ଥର ମୋର, ଏଇ ପ୍ରଥମ ଥରେ ମୁଁ ଏ ବ୍ରାଉନ୍ ଲିକ୍ୱିଡ଼ଟାକୁ ବର୍ତ୍ତମାନ ମୁଁ ବାହାର କରୁଛି। ୟାକୁ ମୁଁ ରଖିବି ଆଉ ୟାକୁ ଫିଙ୍ଗିବାନି। ଏଇ ଯେଉଁ ଲିକ୍ୱିଡ଼ଟା ଅତି ପାୱାରଫୁଲ୍ ଲିକ୍ୱିଡ଼ ଆମ ଚୁଟି ପାଇଁ। ତାପରେ ସେକେଣ୍ଡ ଥର ଆମେ ସେମିତି ପରିଷ୍କାର ପାଣି ଦେବା, ଯେଉଁ ପାଣି ଆମେ ପିଇବାକୁ ୟୁଜ୍ କରୁଛେ। ପୁଣି ସେଇ ପାଣି ଦେଇକି ପୁଣି ଥରେ ୟାକୁ ଭଲସେ ଫୁଟେଇବା। ପୁଣି ସେକେଣ୍ଡ ଥର ସେଇ ପାଣିକୁ ବାହାର କରିସାରିଲା ପରେ ପୁଣି ଆମେ ଥାର୍ଡ଼ ଥର ପୁଣି ଆମେ ପାଣି ଦେଇକି ଫୁଟେଇବା, କାରଣ ଏତେ ବଢ଼ିଆ ଜିନିଷ ଆର କେବେ ବି ଆର ଔଷଧୀୟ ଗୁଣ ଦୁଇ ତିନି ଥରରେ ଆର ନଷ୍ଟ ହେଇନଥାଏ। ଆମେ ତିନିଥର ଏହାକୁ ଆମେ ଏଇ ଲିକ୍ୱିଡ଼କୁ ଆମେ ବାହାର କରୁଥିବା। ଦେଖନ୍ତୁ, ମୁଁ ଏଠି ବାହାର କରିଦେଇଛି। ୟାକୁ ୟୁଜ୍ କରିବା ଦ୍ୱାରା ମୋର ବହୁତ କେଶ ଝଡ଼ୁଥିଲା ବହୁ ପରିମାଣରେ। ମୁଁ କିନ୍ତୁ ଜାଣିପାରୁନଥିଲି ଯେ ମୁଁ ଏଇ କେମିକାଲ ସାମ୍ପୋ ବ୍ୟବହାର କରିକିରି ମୋର କେଶ ଝଡ଼ୁଛି ବୋଲି। ମୁଁ ବହୁତ ସର୍ଚ୍ଚ କଲା ପରେ ନିଜେ ଯେତେବେଳେ ୟାକୁ ଗୋଟେ ଥର ୟୁଜ୍ କଲି, ଦେଖିଲି ହଠାତ୍ ହଠାତ୍ ଗୋଟେ ଦୁଇଥରରୁ ମୋର କେଶ ଝଡ଼ିବା ପୁରା କମିଗଲା। ତେବେ ମୁଁ ଜାଣିଲି ଯେ ମୁଁ କିଛି ବି ଜାଣିପାରୁନଥିଲି କେଉଁଥିପାଇଁ ମୋର କେଶ ଏତେ ପରିମାଣରେ ଝଡ଼ୁଛି। ମୁଁ ଯେତେବେଳେ ଏହାକୁ ଦୁଇଥର ୟୁଜ୍ କଲା ପରେ, ସଙ୍ଗେ ସଙ୍ଗେ କୌଣସି ଜିନିଷ ହୁଏନି। ଆମକୁ ଧୈର୍ଯ୍ୟ ରଖି, ଦୁଇ ତିନିଥର ଧୈର୍ଯ୍ୟ ରଖି ଆମକୁ କରିବାକୁ ପଡ଼ିବ। ଆମେ ଯଦି ଭାବିବା ଯେ ମୁଁ ଗୋଟେ ଥର ଲଗେଇଦେଲି, ତାପରେ ଆଉ ମୋର କେଶ ଝଡ଼ିବା କମିଯିବ, ନାହିଁ। ଆମ କେଶ ମୂଳ ତ ଅଲରେଡ଼ି ଟିକେ ଦୁର୍ବଳ ହେଇଯାଇଛି। ଆମେ କେମିକାଲ ଜିନିଷ ଏତେ ପରିମାଣରେ ଲଗେଇଛେ ଯେ ଆମ କେଶ ମୂଳ ଦୁର୍ବଳ ହେଇଯାଇଛି। ତେଣୁକରି ଆମକୁ ଧୈର୍ଯ୍ୟର ସହିତ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ। ଦୁଇ ତିନି ଥର ଆପଣ ୟୁଜ୍ କଲା ପରେ ଜାଣିବେ କେଶ ଝଡ଼ିବା ଧୀରେ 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 କମିଯାଉଛି। ମୁଁ ଲାଷ୍ଟ ଥାର୍ଡ଼ ଟାଇମ୍ ଯେତେବେଳେ ୟାକୁ ଫୁଟେଇ ସାରିଲି, ତାପରେ ୟାକୁ ହାତରେ ଭଲସେ ଦଳିଦେଲି। ହାତରେ ଭଲସେ ୟାକୁ ପୁରା ଦଳି ଦଳିଦେଲି। ଦଳି ଦେଇକି ପୁଣି ମୁଁ ୟାକୁ ଛାଣିଲି। ୟାକୁ ଛାଣି ସାରିବା ପରେ ଆଦିରେ ମୁଁ ଗୋଟେ ଯାହାକୁ ଆମେ ପେସୁ କହୁଛେ, ଫ୍ଲାକ୍ସିଡ୍, ସେଇଟା ପ୍ରଥମ ଥର ବ୍ରାଉନ୍ ଲିକ୍ୱିଡ଼ରେ ମୁଁ ସେଇଟା ଫୁଟେଇବି। ଫ୍ଲାକ୍ସିଡ଼୍ଟାକୁ ଦେଖିବେ ଯେ ଫ୍ଲାକ୍ସିଡ଼୍ଟା ଯେମିତି ଆମର ମାଟି ରହିଯାଏ ଫ୍ଲାକ୍ସିଡ଼୍ରେ। ତେଣୁକରି ଆମେ ଯେମିତି ପିଠା କଲାବେଳେ ଚାଉଳ କେମିତି ପାଣିରେ ଚଲେଇ ଚଲେଇ ତଳେ ଗୋଡ଼ି ରହିଯାଏ, ସେମିତି ଆମେ ଫ୍ଲାକ୍ସିଡ଼୍ଟାକୁ ମଧ୍ୟ ସେମିତି ଭଲସେ ଧୋଇଦେବା। ଯଦି ଅନଲାଇନ୍ରୁ ଆପଣ ପରିଷ୍କାର ଫ୍ଲାକ୍ସିଡ଼୍ ମଗେଇବେ, ଯାହାକୁ ଆମେ ପେସୁ କହୁଛେ, ତାହେଲେ ସେ ତା ଦେହରେ ଏତେ ମଇଳା ନଥାଏ। ଯଦି ଆମେ ମାର୍କେଟରୁ ଅଫଲାଇନ୍ରୁ ଆଣିବା, ତା ଦେହରେ କିଛି ମଇଳା ସବୁ ମାଟି ଆଉ କିଛି ମଇଳା ରହିଯାଇଥାଏ, ଡଷ୍ଟ ସବୁ ରହିଯାଇଥାଏ। ଆମେ ତାକୁ ଭଲସେ ଧୋଇଦେବା। ଫ୍ଲାକ୍ସିଡ଼୍ଟା ପାଣିରେ କିଛି ସମୟ ପକେଇକି ରଖିଲେ ସେଇଟା କ'ଣ ହୁଏ ନା, ସେଇଟା ବତୁରି ଯାଏ, ବତୁରିକି ଗୋଟେ ଜେଲି ଟାଇପ୍ର ହେଇଯାଏ। ତେଣୁକରି ଆମେ ଫ୍ଲାକ୍ସିଡ଼୍ ପାଣିରେ ପକେଇଲା ମାନେ ତାକୁ ସାଙ୍ଗେ ସାଙ୍ଗେ ଏମିତି ଚଲେଇଦେବା। ପାଣି ପାଣି ଥାଇକି ଏମିତି ଚଲେଇଦେବା, ତଳେ ମାଟି ରହିଯିବ, ଉପରେ ଆମର ଫ୍ଲାକ୍ସିଡ଼୍ଟା ଭାସିବ। ଆଉ ସେଇ ଫ୍ଲାକ୍ସିଡ଼୍କୁ ଆମେ ପ୍ରଥମ ଥର ଯେଉଁ ବ୍ରାଉନ୍ ଲିକ୍ୱିଡ଼ ଆମେ ବାହାର କରିଥିଲେ, ସେଇ ବ୍ରାଉନ୍ ଲିକ୍ୱିଡ଼ରେ ପୁଣି ଫୁଟେଇ ଦେବା। ନଚେତ୍ ଆମେ ସେଇ ପିଇବା ପାଣି ଆଉଥରେ ଦେଇକି ମଧ୍ୟ ଆମେ ଫୁଟେଇ ପାରିବା। ଏଇଟା କ'ଣ କରିବ ନା, ଆମ ସାମ୍ପୋକୁ ବହଳିଆ କରିବା ସହିତ ଆମ କେଶରେ କଣ୍ଡିସନର୍ର କାମ କରେ। କାରଣ ଯେଉଁ ଅଁଳା, ରିଠା, ଶିକାକାଇ, ଏ ଯେଉଁ ରିଠାଟା ଆମେ ୟୁଜ୍ କଲେ ଏଠି, ଏ ରିଠାଟା ଆମ ସଫା ତ କରିଦେବ, କିନ୍ତୁ ଟିକେ ଡ୍ରାଏ ଡ୍ରାଏ ଲାଗିବ। ଆଉ ଯେତେବେଳେ ଆମେ ଆଲୋଭେରା, ଫ୍ଲାକ୍ସିଡ଼୍ ଆଉ ଆଲୋଭେରା, ଫ୍ଲାକ୍ସିଡ଼୍, ଏଇଟାକୁ ଆମର କେଶ ମୂଳକୁ ମୁଲାୟମ କରିଦେବ ଆଉ ଟିକେ ମଇଶ୍ଚରାଇଜର୍ କରିଦେବ ଆଉ କଣ୍ଡିସନର୍ ବି ବହୁତ କାମ କରିବ। ତେଣୁକରି ଆମ ଫ୍ଲାକ୍ସିଡ଼୍ଟାକୁ ଆମେ ନିଶ୍ଚିନ୍ତ ଭାବେ ଫ୍ଲାକ୍ସିଡ଼୍ଟାକୁ ଏଠି ୟୁଜ୍ କରିବେ। ମୁଁ ଏଠି ସାମ୍ପୋଟାକୁ ସମ୍ପୂର୍ଣ୍ଣ ଭାବରେ ହାତରେ ପୁରା ଭଲସେ ଦଳି ଦେଇଛି ଆଉ ରିଠାରୁ ଯେତେ ସାରା କଳା ମଞ୍ଜି ଅଛି, ସେସବୁକୁ ମୁଁ ବାହାର କରିଦେଇଛି। ଏଠି ଦେଖନ୍ତୁ, ଏତେ ଏତେ ବଢ଼ିଆ। ଆକୁ ମୁଁ ପାଖାପାଖି 2 ବର୍ଷ ହେଲାଣି ବ୍ୟବହାର କରୁଛି। ଏଇଟା ମୋ କେଶ ମୂଳକୁ ବହୁତ ମଜବୁତ କରିଛି। ମୁଁ ନିଜେ ୟୁଜ୍ କଲା ପରେ ଭାବିଲି, ଏହା ନିଶ୍ଚିନ୍ତ ସମସ୍ତେ ଜାଣିବା ନିଶ୍ଚିନ୍ତ ଦରକାର, କାରଣ ଆମେ ସମସ୍ତେ କେମିକାଲ ଜିନିଷ ଲଗାଉଛେ ଆଉ ଆମର କେଶର ମୂଳ ବହୁତ ଦୁର୍ବଳ କରିଦେଉଛେ। ହଁ, କେମିକାଲ ଜିନିଷ ଲଗେଇ ଏଇ ସାମ୍ପୋରେ ଏତେ ଫେଣ ହେବନି। ଆମର ଆମେ ଯେମିତିକା ଯେତେ ସାରା ଆମେ କେମିକାଲ ପ୍ରଡ଼କ୍ଟ ଲଗାଉଛେ, ସାମ୍ପୋ ଲଗାଉଛେ, ସେଥିରେ ଆମର ଯେମିତି ଆମର ଯେଉଁ ପରିମାଣରେ ଆମର ଫେଣ ହେଉଛି, ସେଇ ପରିମାଣରେ ଏଥିରେ ଫେଣ ହେବନି, କାରଣ ରିଠା ଆମ କେଶ ମୂଳକୁ ସଫା କରିବ, କିନ୍ତୁ ଏତେ ଫେଣ ହେବନି। ଏଠି ଦେଖନ୍ତୁ, ମୁଁ ଫ୍ଲାକ୍ସିଡ଼୍ ଜେଲ୍ ମୁଁ କରିଦେଇଛି। ଏଠି ମୁଁ ସବୁ ମୁଁ ଏଠି ତିଆରି କଲାବେଳେ ପୁରା ଏଠାଟା ପୁରା ପାଖାପାଖି ଅସନା ହେଇଗଲାଣି। ଆଉ ଏଠି ସବୁ ମଞ୍ଜି ଆଉ ଏଠି ତାର ଯେଉଁ ଲିକ୍ୱିଡ଼ର ଯେଉଁ ସବୁ ପଡ଼ିଛି ଛିଟିକି, ମୁଁ ତିଆରି କଲାବେଳେ ଏସବୁ ମୋର ଟିକେ ଅପରିଷ୍କାର ହେଇଗଲାଣି, କଳା କଳା ଦାଗ ହେଇଗଲାଣି। ଆକୁ ମୋର ସରିଲା ପରେ ମୁଁ ଆକୁ ପରିଷ୍କାର କରିଦେବି, କିନ୍ତୁ ଏଇଟା ମୋତେ ବନେଇବାର ଅଛି, କାରଣ ଏତେ ପାୱାରଫୁଲ୍। ମୁଁ ନିଜେ ଲଗାଏ ଆଉ ଘରେ ମୁଁ ପିଲାମାନଙ୍କୁ ଦିଏ, ସେମାନେ ବି ଲଗାନ୍ତି। ଆଉ ଏଇଟା ଫ୍ଲାକ୍ସିଡ଼୍। ଫ୍ଲାକ୍ସିଡ଼୍ଟା ହାଲକା ଗରମ ଥିବ, ଆମେ ତାକୁ ଛାଣିଦେବା, ନଚେତ୍ ଏଇଟା ପୁରା ଆଉ ଆମର ଛଣାରେ ଛାଣି ହେବ ନାହିଁ। ତେଣୁକରି ଆମେ ଆକୁ ଛାଣିଲା ବେଳେ ଏମିତି ଟିକେ ଟିକେ ଚଲେଇ ଦେଉଥିବା। ଚଲେଇଲେ ତା'ର ଲିକ୍ୱିଡ଼ଟା ତଳକୁ ପଳେଇବ। ଏଇଟା ଟିକେ ନାକୁ ତକଲିଫ ହୁଏ। ଟିକେ ଆମେ ତିଆରି କଲାବେଳେ ଟିକେ ଆକୁ ଏମିତି ଏଇଭଳି ଭାବରେ ଚଲେଇ ଚଲେଇକିରି ତା'ର ଲିକ୍ୱିଡ଼ଟାକୁ ଆମକୁ ବାହାର କରିବାକୁ ପଡ଼ିବ, କାରଣ ଏଇଟା ସାଙ୍ଗେ ସାଙ୍ଗେ ଜେଲ୍ ହେଇଯାଏ, ସାଙ୍ଗେ ସାଙ୍ଗେ ପୁରା ପୁରା ଜେଲ୍ ଟାଇପ୍ର ହେଇଯାଏ। ମୁଁ ଆକୁ କ'ଣ କଲି ନା, ଏମିତି ତାକୁ ଦାବି ଦାବିକା ଆପଣଙ୍କ କିଛି ଗୋଟେ ଜିନିଷରେ, ମୁଁ ଏଠି ଛୋଟ ଛଣାଟେ ଥିଲା, ସେଥିରେ ମୁଁ ଏଥିରେ ଦାବି ଦାବିକିରି ତାର ଲିକ୍ୱିଡ଼ଟାକୁ ବାହାର କରିଦେଇଛି। ଆଉ ଆପଣ ପାଖରେ ଯାହା ଥିବ, ଆପଣ ଏଇଭଳି ଭାବରେ ତା ଲିକ୍ୱିଡ଼ଟାକୁ। ଆଉ ଏଇଟା ବି ପୁରା ଥଣ୍ଡା ହେଇଗଲେ ଆର ଲିକ୍ୱିଡ଼ ଜମା ବି ବାହାରିବନି। ତେଣୁକରି ଫ୍ଲାକ୍ସିଡ଼୍ ଜେଲ୍ଟାକୁ ଯେତେବେଳେ ବାହାର କରିବେ, ସେତେବେଳେ ହାଲକା ଉଷୁମ ଥିବ ବାହାର କରିଦେବେ। ଗରମ ଗରମ ଟିକେ ବାହାର କରିଦେବେ, ତା ଜେଲ୍ଟା ବାହାରିଯିବ। ଆ ଦେହରେ ମୁଁ ସବୁ ତିଆରି କରିସାରିଲା ପରେ ମୁଁ ବେସ୍ ୟୁଜ୍ କରିଛି। ଆପଣମାନେ ଯଦି ବେସ୍ ୟୁଜ୍ କରିବେ, SLS free, paraben ଫ୍ରିର shampoo ବେସ୍ ମଗେଇକି ୟୁଜ୍ କରିବେ। ଯଦି ବେସ୍ ୟୁଜ୍ ନ କରୁଛନ୍ତି, ତାହେଲେ ବହୁତ ବଢ଼ିଆ। ଯଦି ବେସ୍ ଆପଣ ମଗଉଛନ୍ତି ଅନଲାଇନ୍ରୁ, ତେବେ ବେସ୍ଟା, ସାମ୍ପୋ ବେସ୍ ଯଦି ମଗେଇବେ, ତାହେଲେ ଧ୍ୟାନ ରଖିବେ ସବୁବେଳେ SLS and paraben free shampoo base ମଗେଇବେ। ମୁଁ ଏଇଠି ସାମ୍ପୋ ବେସ୍ଟାକୁ ଯେତିକି ସାମ୍ପୋ ନେବେ, 1 ଲିଟର ସାମ୍ପୋରେ 1 ଲିଟର ବେସ୍ ଦେବେ। ଏଇଟା ଏମିତି ବି ଆମର ପ୍ରିଜରଭେଟିଭ୍ ଆମେ ଏଥିରେ ଦେଉନେ। ଯଦି ପ୍ରିଜରଭେଟିଭ୍ ଦେବେ, ତାହେଲେ ସାମ୍ପୋ ବେସ୍ କମ୍ ମିଶାଇଲେ ଚଳିବ। ଯଦି ପ୍ରିଜରଭେଟିଭ୍, କୌଣସି ପ୍ରିଜରଭେଟିଭ୍ ଦେବେନି ଆଉ ୟାକୁ 3ରୁ 4 ମାସ ପର୍ଯ୍ୟନ୍ତ ଘରେ ରଖିବେ, ତେବେ ସାମ୍ପୋ ଏଇ ବ୍ରାଉନ୍ ଲିକ୍ୱିଡ଼ ଯେତିକି ଥିବ, ସେହି ପରିମାଣରେ ଆମେ ସାମ୍ପୋ ବେସ୍ ବ୍ୟବହାର କରିବା। Thank you.